ଜୟ ଶ୍ରୀ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ଭିଡିଓରେ ଜାଣିବା ସ୍ତ୍ରୀ ପୁରୁଷଙ୍କ ରାଶି ମେଳକ ବିଷୟରେ। ପୁଅ ଝିଅ ବିବାହ କରିବା ପୂର୍ବରୁ ସମସ୍ତେ ପୁଅ ଝିଅଙ୍କର ରାଶି ମେଳକ ଦେଖିଥାନ୍ତି। ପୁଅ ଝିଅଙ୍କର ରାଜଜୋଟକ ଦେଖି ବିବାହ କରାଇଥାନ୍ତି। ରାଜଜୋଟକରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରଖିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡିଓଟି ବଡ଼ ହେଲେ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ମଧ୍ୟ ଜଣେ ଜ୍ଞାନୀ ତୁଲ୍ୟ ହୋଇ ପୁଅ ଝିଅଙ୍କର ରାଶି ମେଳକ, ରାଜଜୋଟକ ବିଷୟରେ କହିଦେଇ ପାରିବେ। ଦର୍ଶକ ବନ୍ଧୁ, ରାଶି ମେଳକ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ନାମରୁ ଜାଣିବାକୁ ହେବ କାହାର କେଉଁ ରାଶି। ଯାହାର ନାମର ପ୍ରଥମ ଅକ୍ଷର ଚ, ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଲା, ଅ ରହିଥିବ, ଜାଣିବାକୁ ହେବ ତାଙ୍କର ମେଷ ରାଶି ବୋଲି। ଯାହାଙ୍କ ନାମ ପ୍ରଥମ ଅକ୍ଷର ବ, ବି, ବୁ, ବେ, ବୋ, ବା, ଇ, ଉ ଏବଂ ଏ ଥିବ, ଆପଣ ଜାଣିଯିବେ ଯେ ତାଙ୍କର ବୃଷ ରାଶି ବୋଲି। ଯାହାଙ୍କ ନାମର ପ୍ରଥମ ଅକ୍ଷର କ, କି, କୁ, ଘ, ଛ, କେ, କୋ, ହ ଥିବ, ତାଙ୍କର ହେଉଛି ମିଥୁନ ରାଶି। ଯାହାଙ୍କ ନାମର ପ୍ରଥମ ଅକ୍ଷର ହ, ହି, ହୁ, ହେ, ହୋ, ହା, ଡ, ଡି, ଡୁ ଥିବ, ତାଙ୍କର କର୍କଟ ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କ ନାମର ପ୍ରଥମ ଅକ୍ଷର ମ, ମି, ମୁ, ମା, ମେ, ମୋ, ଟ, ଟି, ଟୁ, ଟେ ଥିବ, ତାଙ୍କର ସିଂହ ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କ ନାମର ପ୍ରଥମ ଅକ୍ଷର ପ, ପି, ପା, ପୁ, ପେ, ପୋ, ସ, ଣ, ଠ ଯଦି ଥାଏ, ତାଙ୍କର କନ୍ୟା ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କ ନାମର ପ୍ରଥମ ଅକ୍ଷର ର, ରି, ରେ, ରୁ, ରା, ରୋ, ତ, ତି, ତୁ, ତେ ଥିବ, ତାଙ୍କର ତୁଳା ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କ ନାମର ପ୍ରଥମ ଅକ୍ଷର ନ, ନା, ନି, ନୁ, ନେ, ନୋ, ଜ, ଜି, ଜୁ ଥିବ, ତାଙ୍କର ବିଛା ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କ ନାମର ପ୍ରଥମ ଅକ୍ଷର ଭ, ଭି, ଭୁ, ଧ, ଫ, ତ, ଭେ ଥିବ, ତାଙ୍କର ଧନୁ ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କର ନାମର ପ୍ରଥମ ଅକ୍ଷର ଜ, ଖ, ଖି, ଖା, ଖୁ, ଖେ, ଖୋ ଥିବ, ତାଙ୍କର ମକର ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କର ନାମର ପ୍ରଥମ ଅକ୍ଷର ଗ, ଗି, ଗୁ, ଗା, ଗେ, ଗୋ, ସ ଥିବ, ତାଙ୍କର କୁମ୍ଭ ରାଶି ବୋଲି ଜାଣିବାକୁ ହେବ। ଯାହାଙ୍କର ନାମର ପ୍ରଥମ ଅକ୍ଷର ଦ, ଦି, ଥ, ଝ, ଦେ, ଦୋ ଥିବ, ତାଙ୍କର ମୀନ ରାଶି ବୋଲି ଜାଣିବାକୁ ହେବ। ଦର୍ଶକ ବନ୍ଧୁ, ଏସବୁ ସମ୍ପୂର୍ଣ୍ଣ ରୂପେ ମନେ ରଖିବାକୁ ହେବ। ଏହାପରେ ପ୍ରଥମେ ପୁରୁଷ ବା ବରର ରାଶି ଦେଖିବାକୁ ପଡ଼ିବ। ପୁରୁଷ ବା ବରର ରାଶି ମେଷ ଥିଲେ କନ୍ୟାର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ଯଦି ହୁଏ, ତେବେ ରାଜଜୋଟକ ହୋଇଥାଏ। ପୁରୁଷଙ୍କ ରାଶି ବୃଷ ହୋଇଥିଲେ କନ୍ୟାର ରାଶି ବୃଷ, କର୍କଟ, ସିଂହ, କୁମ୍ଭ, ମୀନ, ବିଛା ଯଦି ହୋଇଥାଏ, ତେବେ ରାଜଜୋଟକ ହୋଇଥାଏ। ପୁରୁଷଙ୍କ ରାଶି ମିଥୁନ ହୋଇଥିଲେ କନ୍ୟାର ରାଶି ମିଥୁନ, ସିଂହ, କନ୍ୟା, ମେଷ, ମୀନ ଯଦି ହୁଏ, ତେବେ ରାଜଜୋଟକ ହୋଇଥାଏ। ପୁରୁଷଙ୍କ ରାଶି କର୍କଟ ହୋଇଥିଲେ କନ୍ୟାର ରାଶି କର୍କଟ, ବୃଷ, ମେଷ, କନ୍ୟା, ତୁଳା, ମକର ଯଦି ହୋଇଥାଏ, ତେବେ ଏହା ରାଜଜୋଟକ ହୋଇଥାଏ। ପୁରୁଷଙ୍କ ରାଶି ସିଂହ ହୋଇଥିଲେ କନ୍ୟାର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ହୋଇଥିଲେ, ତେବେ ଏହା ରାଜଜୋଟକ ହୋଇଥାଏ। ପୁରୁଷଙ୍କ ରାଶି କନ୍ୟା ହୋଇଥିଲେ କନ୍ୟାର ରାଶି କନ୍ୟା, ବିଛା, ଧନୁ, ମିଥୁନ, ମୀନ, କର୍କଟ ହୋଇଥିଲେ, ତେବେ ଏହା ରାଜଜୋଟକ ହୋଇଥାଏ। ପୁରୁଷଙ୍କ ରାଶି ତୁଳା ହୋଇଥିଲେ କନ୍ୟାର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ହୋଇଥିଲେ ଏହା ରାଜଜୋଟକ ହୋଇଥାଏ। ପୁରୁଷ ବା ବରର ରାଶି ବିଛା ହୋଇଥିଲେ କନ୍ୟାର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ହୋଇଥିଲେ ଏହା ରାଜଜୋଟକ ହୋଇଥାଏ। ପୁରୁଷର ରାଶି ଧନୁ ହୋଇଥିଲେ କନ୍ୟାର ରାଶି ଧନୁ, କୁମ୍ଭ, ମୀନ, ତୁଳା, କନ୍ୟା ହୋଇଥିଲେ ଏହା ରାଜଜୋଟକ ହୋଇଥାଏ। ପୁରୁଷର ରାଶି ମକର ହୋଇଥିଲେ କନ୍ୟାର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ହୋଇଥିଲେ ଏହା ରାଜଜୋଟକ ହୋଇଥାଏ। ପୁରୁଷର ରାଶି କୁମ୍ଭ ହୋଇଥିଲେ କନ୍ୟାର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ହୋଇଥିଲେ ଏହା ରାଜଜୋଟକ ହୋଇଥାଏ। ପୁରୁଷ ବା ବରର ରାଶି ମୀନ ହୋଇଥିଲେ କନ୍ୟାର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ଯଦି ହୋଇଥାଏ, ତେବେ ଏହା ରାଜଜୋଟକ ବୋଲି ଜାଣିବାକୁ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସବୁ ରାଶି ମେଳକରୁ ଆପଣ ବର କନ୍ୟାଙ୍କର ରାଜଜୋଟକ ବୋଲି ଜାଣିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ମନେ ରଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ଟିଏ କରିବାକୁ ଭୁଲିବେ ନାହିଁ।